ଦିନ ଠିକ୍ 3ଟା। ମାଲକାନଗିରିର ସଦର ମହକୁମାରୁ ଟିକିଏ ଦୂର, ଯାହା କାହାଣୀର ପୃଷ୍ଠଭୂମି। ମୁନ୍ସିର ଇଚ୍ଛା ଥିଲା ଟିକେ ଦର୍ଶନ କରିବା ପାଇଁ ବେଶ୍ୟାଳୟ। ଅବିବାହିତ 30 ବର୍ଷର ପିଲା ତ, ତାର ଅନେକ ଭାବନା ଥିଲା ଲାଲପାନ ବିବି ବିଷୟରେ। ବହୁ କଷ୍ଟରେ ହେଉ ପଛେ ତାକୁ ସୁଯୋଗ ବି ମିଳିଯାଇଥିଲା ଯିବା ପାଇଁ। ଗୋଟିଏ ଛାତ ତଳେ ତିନୋଟି ଏକ ବର୍ଷର ଶିଶୁ ଏବଂ ତାଙ୍କ ପାଖରେ ତାଙ୍କ ଲିପଷ୍ଟିକ୍ ବୋଳା 25 ବର୍ଷର ମାଆମାନଙ୍କୁ ଦେଖି ମୁନ୍ସି ହଠାତ୍ ଚମକି ପଡ଼ିଲା। ଆପଣ ବି ଚମକି ପଡ଼ିଲେ ବୋଧେ। ଟିକିଏ ଧୈର୍ଯ୍ୟ ଧରନ୍ତୁ, ସମ୍ପୂର୍ଣ୍ଣ କାହାଣୀକୁ ମନ ଦେଇ ଶୁଣନ୍ତୁ। ଛାତିରୁ କଲିଜା ବାହାରିଗଲା ପରି ଲାଗିବ। ହୃଦସ୍ପନ୍ଦନ ଏକ ମିନିଟରେ 75 ଥର ତ ନିଶ୍ଚିତ ହେବ। ଗୌରବର୍ଣ୍ଣ, ଉଚ୍ଚତା ପାଖାପାଖି 5 ଫୁଟ 3 ଇଞ୍ଚ, ଅର୍ଦ୍ଧତନୁ ପାତଳି ସମସ୍ତେ। ସମସ୍ତେ ହସ ହସ ମୁହଁରେ, ଭ୍ରୂଲତା ହଲାଇ ତୀର୍ଯ୍ୟକ ଚାହାଣୀରେ କାମଦେବଙ୍କ କାମବାଣ ମାରୁଥାନ୍ତି ମୁନ୍ସିକୁ ଚାହିଁ। ଏ ସମୟରେ ହଠାତ୍ ସେ ଚମକି ପଡ଼ିଲା ଏକ 40 ବର୍ଷୀୟା ମୋଟି ମହିଳାଙ୍କ ସୁର ଶୁଣି, "କିଏ ଦରକାର? ପ୍ରଥମ 3000, ଦ୍ୱିତୀୟ 2500 ଏବଂ ଏ ତୃତୀୟ ପାଇଁ 2000।" ସତେ ଯେପରି ସେ କଂସେଇକୁ ଛେଳିର ଦରଦାମ ଛିଣ୍ଡଉଛି। ତାର ଏ କାହାଣୀ ଶୁଣି ମୁଁ ବି ଦିନେ ଚମକି ପଡ଼ିଥିଲି। ମୋର ନିଜ ଲେଖା ପୁରୁଣା ଏକ କବିତା ସମ୍ପୂର୍ଣ୍ଣ ମିଛ ବୋଲି ନିଜକୁ ଦୋଷ ଦେଇଥିଲି। ବାସ୍ତବିକ ସମାଜର ଦର୍ପଣରେ ଯାହା ପ୍ରତିଫଳିତ ହୁଏ, ତାହା ଆଲୋକର ପ୍ରତିଫଳନ ନିୟମ ପରି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଅନେକ କଥା ପରଦା ପଛରେ ରହିଯାଏ। ଟିକେ ଭାବନ୍ତୁ, ତର୍ଜମା କରନ୍ତୁ। ହଁ ଦର୍ଶକ ବନ୍ଧୁ, ମୋ କବିତାର ଏକ ପଙ୍କ୍ତି ଥିଲା, "ବାରବାଣୀ ଜାଣେ ନାହିଁ ପ୍ରସବିନୀ କଷ୍ଟ, ବୁଝେନି 10 ମାସ 10 ଦିନ ସେ କୁହୁକ ଅଙ୍ଗ।" ବାରବାଣୀ ମାନେ ବେଶ୍ୟା। ଏ କବିତା ମୋର ସେତିକି ବେଳୁ ଭୁଲ ହେବାକୁ ଆରମ୍ଭ କଲା, ଯେତେବେଳୁ ମୁନ୍ସିଠାରୁ ଶୁଣିଲି ସମସ୍ତଙ୍କର ଏକ ଏକ କୁନି କୁନି ପିଲା ଏବଂ ସେମାନେ କ୍ଷୀର ବି ପିଉଛନ୍ତି ତାଙ୍କର ମା ପାଖରୁ। ତେବେ କ'ଣ 10 ମାସ ଗର୍ଭଧାରଣ, ପ୍ରସବ ଯନ୍ତ୍ରଣା ସେ ସହି ନାହିଁ ନା ନିଜକୁ ସତୀ କରି ନିଜ ପ୍ରେମିକ ବାହୁବନ୍ଧନ ମଧ୍ୟରେ ସମ୍ପୂର୍ଣ୍ଣ ସମର୍ପଣ କରି ସେ ଗଭୀର ନିଦ୍ରାରେ ଶୋଇନି, ନା କେବଳ ଟଙ୍କା ପାଇଁ ସେ ନିଜର ଦେହଦାନ କରୁଛି? ଏହି ଚିନ୍ତନ ସହ ପାର୍ଟ ୱାନ୍କୁ ଏଇଠି ରଖିବା। ତେବେ ହଁ, ଏକ ବିନମ୍ର ନିବେଦନ, ଯଦି ଆପଣଙ୍କୁ ଏପରି କାହାଣୀ କିମ୍ବା ପ୍ରେମ ସମ୍ପର୍କିତ ନିଛକ ସତ୍ୟ, ରୋମାଣ୍ଟିକ୍, ବିରହ ବା ଚିର ମଧୁର ପବିତ୍ର ପ୍ରେମ କାହାଣୀ ଅଥବା କବିତାରେ ରୁଚି ରଖନ୍ତି, ତେବେ please like, subscribe and share କରିବାକୁ ଭୁଲିବେନି। ହଁ, କମେଣ୍ଟ ନିଶ୍ଚିତ କରିବେ ନେକ୍ସଟ ପାର୍ଟ ପାଇଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।